ଗୋଟେ ଲେଖିଦେବେ ନା, ଗୋଟେ ଚର୍ଚ୍ଚ କରିକି ଲେଖିଦେବେ ନା, ଗୋଟେ ଫଳକ ମାରିଦେବେ କବରସ୍ଥାନ, ତା ଦେହରେ ଲୋକ ଆଣିବେ ନା, ଆଣିକି ପୁତିବେ ନା ସେଠି। ଏଟା କେମିତି କରୁଛନ୍ତି ଆପଣ ନିଜେ? ଆମର ସାହସ ହେଉଛି ନା, ମାନେ ଏଙ୍କର ଏତେ ଦୁଃସାହସ ଆଜ୍ଞା ହେଉଛି, ଆପଣ ସହିପାରିବେନି। ଏତେ ଦୁଃସାହସ ଏଙ୍କର ଆସୁଛି କେଉଁଠୁ, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଆମର ଦେଖନ୍ତୁ, ଭଦ୍ରକ ଟାଉନର ମଧ୍ୟସ୍ଥଳୀ ମା ବଙ୍କବାସୁଳୀ ମନ୍ଦିର, ତା ପାଚେରୀ ଅଛି। ଏପଟକୁ ହେଉଛି ମନମୋହନ ସଙ୍ଗୀତ ପରିଷଦ, ବହୁ ପ୍ରାଚୀନ ସାଂସ୍କୃତିକ, ସେଠି ନାଚ ଗୀତ ଶିଖା ହେଉଛି, ସବୁ ଅନୁଷ୍ଠାନ। ତା ଏପଟକୁ ହେଉଛି ସନସାଇନ୍ ମିଶନ ସ୍କୁଲ, ଯେଉଁଠି ଛୁଆ ପାଠ ପଢ଼ୁଛନ୍ତି। ତିନିଟା ସାଇଟ୍ ପାଚେରୀ, ଆଗଟା ପୁରା ଫାଙ୍କା, ପୁରା ଯେଉଁଠି ମିଟିଂ ହେଉଛି। ପୁରା ଆଗରୁ ଆପଣ ଅନେଇ ଦେବେ, ସେ ଯେଉଁ ମା ବଙ୍କବାସୁଳୀ ମନ୍ଦିର ପାଚେରୀ ପାଖରେ ଆଗରୁ କିଛି ନଥିଲା, ଏବେ କେତେବେଳେ ବନେଇ ଦେଇଛନ୍ତି। ଲେଖା ହେଇଛି ଯେଉଁ ଚର୍ଚ୍ଚ କରିଛନ୍ତି, ସେ ଚର୍ଚ୍ଚର କାଗଜପତ୍ର ନାଇଁ, ତା କେସ୍ ଚାଲିଛି, ତାର କିଛି ନାହିଁ। ମୁଁ ପଚାରୁଥିଲି, ଆପଣ ଦେଖନ୍ତୁ, ସେଠି ଗୋଟେ କବରସ୍ଥାନ ଫଳକ ନଗେଇ ଦେଇଛନ୍ତି। ଇଏ ଫଳକ ନଗେଇବା ପାଇଁ ତୁମକୁ ଅଧିକାର କିଏ ଦେଲା? କାଲି ଦୁନିଆ ଆଜ୍ଞା ସେଠି ଖରାବେଳେ ଗଣ୍ଡଗୋଳ ହେଇଛି। ଗୋଟେ ଚରମ୍ପାରୁ ଲୋକ ଆଣୁଥିଲେ ସେଠି ପୁତିବା ପାଇଁ। ସେଠି ମନମୋହନ ସଙ୍ଗୀତ ପରିଷଦର ଜଣେ ଆଜ୍ଞା ବରିଷ୍ଠ ନାଗରିକ ସଭାପତି, ଆଉ ଯେଉଁ ସ୍କୁଲର ପ୍ରଧାନ ଶିକ୍ଷକ, ଏଠି ଯେଉଁ ବହୁତ ଲୋକ କାଲି ପୁରା ଘେରିଲେ ତାଙ୍କୁ। କାଲି କ'ଣ ହେଇଥାନ୍ତା ଏଠି? ଆଇନ ଶୃଙ୍ଖଳା ପରିସ୍ଥିତି କିଏ ତିଆରି କରୁଛି? ପ୍ରଶାସନ କରୁଛି। ଏଟା ପ୍ରଶାସନ କେଉଁ ଅଧିକାର ଦେଇଛି ନା ସେଠି ଫଳକ ଲଗେଇବା ପାଇଁ? ମୁଁ ଗୋଟେ କଥା ଆପଣ ଭଦ୍ର ହିସାବରେ ଆଜ୍ଞା ପଚାରୁଛି। ଯଦି ଅଭଦ୍ର ଆମେ ହେଇଯିବୁ, ତାହେଲେ ବହୁତ କିଛି ଘଟଣା ହେଇଯିବ, ବେଆଇନ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଯିବ ସେ ଜାଗାରେ। ବର୍ତ୍ତମାନ ସେ ଚର୍ଚ୍ଚ ଫର୍ଚ୍ଚ ସବୁ ଉଡ଼େଇ ଉଡ଼େଇ ଦିଆହେବ। ଆରେ ତୁମେ ତ କେଉଁ ଦିନରୁ ଚର୍ଚ୍ଚ କରିଛ, ରହିଛ। ତୁମେ ଗୋଟେ ସେଠି ହିନ୍ଦୁ ମନ୍ଦିର ଅଛି, ଅନୁଷ୍ଠାନ ଅଛି, ଗୋଟେ ସାମ୍ନାକୁ ଦେଖା ହେଉଛି, ପୁଣି ଭିତରେ ଥାନ୍ତା, ପୁରା ଗୋଟେ ଫଳକ ତିଆରି କରିକି ଲଗେଇ ଦେଇଛନ୍ତି କବର ସ୍ଥାନ। ତା ଦେହରେ ଲୋକ ଆଣିଲେଣି ପୁତି। ଏଇଟା ଗୋଟେ କଥା ନା ଆଜ୍ଞା? କୁହନ୍ତୁନି ଆପଣ, କୁହନ୍ତୁନି ଆଜ୍ଞା। ଯେଉଁ ଜନସାଧାରଣ ଏଟା ହିନ୍ଦୁ ସମାଜରେ ରହିଛନ୍ତି ନା ଲୋକ ଏଠି, ସେ ଫଳକକୁ କାଢ଼ିଦେବା ପାଇଁ ତୁରନ୍ତ ବାହାର କରିଦେବା ପୁଲିସକି କହିକି ଆମେ ଜିଲ୍ଲାପାଳଙ୍କୁ ପୁରା ଶ୍ରୀରାମ ସେନା ଭଦ୍ରକର ଦାବିପତ୍ର ବର୍ତ୍ତମାନ ଦିଆହେଲା ଯେ ନ ସେଠି ଉଠିବ, ସେ ଫଳକଟା ସେଠି ରହିବନି, ଆମେ କହିଦେଇଛୁ। ଏବଂ ସଫା କଥା, କ୍ଲିଅର କଥା ଆମେ କହୁଛୁ, ଏଠି ସବୁ ଟାଉଟି ଫାଉଟି ଧନ୍ଦା ନାହିଁ। ଏଠି ଶ୍ରୀରାମ ସେନା ଆନ୍ଦୋଳନକୁ ଉଠେଇବ, ସେଠି ଭାଙ୍ଗି ଭୁଙ୍ଗି ଦେମୁ ଆମେ, ତାର କିଛି ହିସାବ ରହିବନି। ମୁଁ ସଫା କଥା କହୁଛି। ଯେଉଁ କଥା ଗୋଟେ ଆଜ୍ଞା ସୀମାର ରହୁ, ସୀମା ପାର ହେଲେ ସବୁ କଥା ଆଜ୍ଞା ଖରାପ ହବ। ତମେ ଚର୍ଚ୍ଚ କର, ତମର କରିଛ, କେସ୍ ଚାଲିଛି, ତମ ଜମି ତମେ କର। ଆଉ ଗୋଟେ ହେଉଛି ଆମର ହିନ୍ଦୁ ଟ୍ରଷ୍ଟ ପକ୍ଷରୁ ଯେଉଁ ଗୋ ସୁରକ୍ଷା ଆଇନ ବିଲ୍ ଯେଉଁ ଆଣିବା କଥା ଆପଣଙ୍କର, ସେମାନେ ଆସିଥିଲେ ଆଜି, ଯେଉଁ ପିଲାମାନେ ତାଙ୍କ ସଂଘ ଭଦ୍ରକ ଜିଲ୍ଲାରେ ଆସିଥିଲେ। ଏଇଟା ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆହେଲା ଯେ ଗୋ ହତ୍ୟା ଆଇନଟା ସରକାର ତୁରନ୍ତ, ମୋହନ ସରକାର ଆଣନ୍ତୁ। ଆମେ ଏବେ ଭୁବନେଶ୍ୱର ରାଲି କରିଥିଲୁ, ଆଉ ଥରେ ମଧ୍ୟ ଆଜି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀକି ଦିଆହେଲା। ଏଇଟା ବହୁତ ଦାବି ହେଉଛି ଗୋ ସୁରକ୍ଷା ଆନ୍ଦୋଳନ। ତିହିଡ଼ି ଫିଡ଼ି ସବୁ ଜଗା ବାବୁ ସବୁ ଆସିଥିଲେ, ତାଙ୍କର ଯେତେ ସଭାପତି ଆପଣ ଦେଖୁଛନ୍ତି ଛିଡ଼ା ହେଇଛନ୍ତି ସେମାନେ। ତିହିଡ଼ିର ଯେଉଁ ଜଗା ଅଛନ୍ତି, ସିଏ ଯିଏ ବହୁତ ବଡ଼ ଆନ୍ଦୋଳନକାରୀ, ଗୋଟେ ଗୋ ହତ୍ୟାକୁ ସେ ବିରୋଧ କରୁଛନ୍ତି। ଏକୁ ତୁରନ୍ତ ସରକାର ଲାଗୁ କରନ୍ତୁ। ହିନ୍ଦୁ ବିରୋଧୀ ଦଳ କଥା ଛାଡ଼ନ୍ତୁ, ଯିଏ ହିନ୍ଦୁ ଆପଣ କହିଥିଲେ, ଆପଣ ସରକାରକୁ ଆଇଲେ, ଆପଣ ପାଳନ କରନ୍ତୁ। ବିଧାନସଭା ଚାଲିଛି, ଆପଣ ଗୋ ସୁରକ୍ଷା ଆଇନ ଆଣନ୍ତୁ। ଆପଣ ସରକାର ଅଛନ୍ତି, ଆପଣ ଆଣିବେ, ଆମର ଆଉ କିଛି ବୁଝିବା ନାହିଁ। ୟା ଉପରେ ଗୋଟେ ଦାୟିପତ୍ର ଜିଲ୍ଲାପାଳଙ୍କୁ ଦିଆହେଇଛି। ଏ ଦୁଇଟା ଦାୟିପତ୍ର ଆଜି ଦିଆହେଲା ହିନ୍ଦୁ ସଂଗଠନ ପକ୍ଷରୁ। ଆମେ ଏଇଟା ଦାବି କରୁଛୁ, ତୁରନ୍ତ ଲାଗୁ କରାଯାଉ, ସେଠି ଫଳକ ଉଠାଯାଉ। I I ସେ କହିକି ପୋଲିସ ସେ ଫଳକଟା ଉଠେଇ ଦେଉ ଆଜ୍ଞା, ଆମେ ପୁରା ଡାଇରେକ୍ଟ କହିଦେଉଛୁ। ଫଳକ ଫଳକ ଆମ ଆଖିରେ ପଡ଼ିବନି, ସେସବୁ ଚଳିବନି। ଆଉ ଯେଦିନ ଚଳିଗଲା ଚଳିଗଲା, ଏଣିକି ଯାହା ହେବ ହେବ, ଜେଲ୍ ହଉ, କିଛି ନାହିଁ ହଉ। ସମାଜ ପାଇଁ ଜେଲ୍ ହେଲେ କିଛି ଅସୁବିଧା ନାହିଁ ଆଜ୍ଞା। ସମାଜ ପାଇଁ ଆମେ ସବୁ କିଛି, ତା ମାନେ ଆମ ଆଖି ଆଗରେ ତୁମେ କାମ କରିବ ନା? ତୁମର ସାହସ ବହୁତ ହେଇଗଲାଣି, ମୁଁ ଆମେ ଦେଖୁଛୁ। ଏଗୁଡ଼ାକ ଅତି ଖରାପ କଥା ଆଜ୍ଞା। ଗୋଟେ ଯେଉଁ କଥାଟା ଆଜ୍ଞା ସମ୍ବିଧାନ ସମ୍ମତ ହଉ, ଅସାମ୍ବିଧାନିକ, ବେନିୟମ, ଗୋଟେ ବିରୁଦ୍ଧାଚରଣ କାମ, ଏଗୁଡ଼ାକ ଗୋଟେ ସହିବାର ଗୋଟେ ସୀମା ଅଛି। ସୀମା ପାର କଲେ କେହି ସହିବେନି ଆଜ୍ଞା। ଜ୍ଞାନ ପ୍ରକାଶ ପାଣି, ଶ୍ରୀରାମ ସେନା, ଯେଉଁ ଆମର ହିନ୍ଦୁ ଏକତା ମଞ୍ଚ ଓଡ଼ିଶା ପ୍ରଦେଶ ଭଦ୍ରକ ଜିଲ୍ଲାର ଏବଂ ଆଉ ଅନ୍ୟାନ୍ୟ ଜିଲ୍ଲାକୁ ନେଇକି ଯେଉଁ ଗଠନ ହେଇଛି ଶ୍ରୀରାମ ସେନାର, ମୁଁ ହେଉଛି ଜିଲ୍ଲା ମୁଖ୍ୟ ଉପଦେଷ୍ଟା ଅଛି ଜ୍ଞାନ ପାଣି, ଏବଂ ସାମ୍ବାଦିକ ସଂଘର ଜିଲ୍ଲା ସଭାପତି ଅଛି। ବିଭିନ୍ନ ଧର୍ମ ଅନୁଷ୍ଠାନରେ ମୁଁ କାର୍ଯ୍ୟ କରେ। ଆମେ ଆଜି ଜିଲ୍ଲାପାଳଙ୍କୁ ଏକ ଦାୟିପତ୍ର ଦେଲୁ। ତାର କାରଣ ହେଉଛି, ଆପଣ ଦେଖନ୍ତୁ, ନିହାତି ଗୋଟେ ବେଆଇନ କାମ, ଅସଙ୍ଗତ କାମ, ଯେଉଁ କାମଟା କି ଆପଣଙ୍କ ଦେହର ଯିବନି। ମାନେ ଲୋକମାନେ ଏତେ ଖରାପ ଆଡ଼ିକି ଗତି କଲେଣି, ଯେଉଁଟା ଆପଣ ନିଜେ ସହି ବି ପାରିବେନି। ଆମେ ଶୁଣନ୍ତୁ, ଆମ ମାଟି ମାଆର ଏଟା ହେଉଛି ହିନ୍ଦୁ, ଆମେ ଏଠି ହିନ୍ଦୁମାନେ ସବୁ ବସବାସ କରୁଛନ୍ତି। ଆପଣ ଯଦି ଘର ଦ୍ୱାର ରଖିକି ଲୋକ ଜନଗହଳିପୂର୍ଣ୍ଣ ଗୋଟେ ମାର୍କେଟରେ ଆପଣ ସାମ୍ନା